ମୁଁ ଧନ୍ଦା କରି ଯଦି ଲୋକଙ୍କୁ ସାହାଯ୍ୟ କରିବାର ହେଇଥାନ୍ତା, ମୁଁ ସେମିତି କେବେ କରିବି ନାହିଁ ଆଜ୍ଞା। ମୁଁ ଧନ୍ଦା କରି ମୁଁ ନିଜେ ଚଳିବି ନା, ମୁଁ ଲୋକଙ୍କୁ କାହିଁ ସାହାଯ୍ୟ କରିବି ଯାଇକି? ମୋର କ'ଣ ବିନା ଫାଇଦାରେ ମୁଁ କାହିଁକି ଲୋକଙ୍କୁ ସାହାଯ୍ୟ କରିବି ଯାଇକି? ମୁଁ ଆଜି ବି କହିଦେଉଛି, ଏସବୁ କହିଲେ ମୋତେ କଷ୍ଟ ହେଉଛି, କାହିଁକିନା ମୁଁ ସେଭଳିଆ ମଣିଷ ନୁହଁ। ଜୀବନରେ ସେମିତି କେବେ କାମ କରି ମୁଁ ବଞ୍ଚିନି। ଶାଗ ପଖାଳ ଖାଇକି ବଞ୍ଚିଛି। କେବେ କାହା ଦୁଆରେ ହାତ ପତେଇନି କି କାହା ପାଖରେ ଶୋଇକି ପଇସା ଆଣିନି। ଆପଣମାନେ ସମସ୍ତେ ଜାଣିଥିବେ, ମଞ୍ଜରୀ ଚ୍ୟାନେଲରେ ବଜରଙ୍ଗୀ କଲୋନୀ ସିରିଏଲଟି ମୁଁ କରୁଥିଲି ପପୁ ଭାଇଙ୍କ ସହିତ। ସେ ସିରିଏଲରୁ ମୋତେ ପ୍ରତି ମାସକୁ ପଇସା ଆସୁଛି, 30,000, 40,000, ଲକ୍ଷେ ଏମିତି ଆସୁଛି। ତା ବାଦ ମୁଁ ଯେଉଁ ଗୀତ ଗାଉଛି, ଆପଣମାନେ ତ ଦେଖୁଥିବେ ମୋର ସବୁ ଗୀତ। ମୁଁ ଗୋଟେ ଗୀତ ଗାଇଲେ 10,000 ଟଙ୍କା ଆଣୁଛି। ବାକି ମୁଁ ବର୍ତ୍ତମାନ ଯେଉଁ ଆସିଛି ବାହାରେ, ଆସିଛି ବାହାରେ ମୁଁ ପ୍ରୋଗ୍ରାମ୍ କରୁଛି, ସେ ପଇସା ମୁଁ ନିଜେ ରୋଜଗାର କରୁଛି, କଷ୍ଟ କରୁଛି। ମୋ ଖଟଣି ପଇସା ମୁଁ ଲୋକଙ୍କୁ ସାହାଯ୍ୟ କରୁଛି। ମୁଁ ଧନ୍ଦା କରି ଆଜ୍ଞା ପଇସା କାହାକୁ ଦେଉନି ଆଜ୍ଞା। ଆପଣ କାହିଁକି ମୋତେ ନିନ୍ଦା ଅପମାନ ଦେଉଛନ୍ତି ସବୁବେଳେ କି ରାଣୀ ପଣ୍ଡା ଦୋ ନମ୍ବରୀ କାମ କରୁଛି? ଆପଣ ଦେଖିଥିଲେ ରାଣୀ ପଣ୍ଡା ଦୋ ନମ୍ବରୀ କାମ କଲାବେଳେ? ଅରେ ଛତ୍ରଖିଆ ଦଳ, ଛାଡ଼ ଛାଡ଼, କ'ଣ କହିବି? ମୋତେ ଆଜି ଆଜି ଭଳି ଦିନରେ କିଛି ଖରାପ କଥା କହିବା ପାଇଁ ଇଚ୍ଛା ହେଉନାହିଁ। ଯିଏ ଯାହା କହୁଛ କହିବାକୁ ଦିଅ, କିନ୍ତୁ ମୁଁ ସହିପାରୁନି ବୋଲି ଆପଣମାନଙ୍କର ମୁଁ ପ୍ରତି ଉତ୍ତର ଦେଉଛି, ବୁଝିଲେ ନା ନାହିଁ? ଯିଏ ସତ୍ୟ, ନ୍ୟାୟ, ନିଷ୍ଠାରେ ଥାଏ, ତାର କେହି ବି ଗୋଟେ ଉଖାଡ଼ି ପାରିବେନି, ବୁଝିପାରୁଛ ନା ନାହିଁ? ମୋ ମୋ ପାଇଁ 33 କୋଟି ଦେବାଦେବୀ ଅଛନ୍ତି। ଯେଉଁମାନେ ମୋର ଅମଙ୍ଗଳ ଚିନ୍ତା କରୁଛନ୍ତି, ଯେଉଁମାନେ ମୋତେ ଖରାପ କହୁଛନ୍ତି, ଆରେ ଭାଇ, ନିଜକୁ ଆଗେ ଦେଖ ତମେ କ'ଣ। ବହୁତ ଝିଅମାନେ ବି ମୋତେ କହିଛନ୍ତି ସେଇଟା ବେଧେଇଟା। ଆଲୋ ମା, ସତୀ କେହି ସୋଲି ଅରୁଆ ଚାଉଳ ଦୁବ? ତମେ ବା ବାହା ହେଇଛ, ତମର ବା ଘଇତା ଛାଡ଼ି, ତମେ ସବୁ ତୁମ ଘଇତା ଛାଡ଼ି, ତମର ଛୁଆ ଥିବେ, ପର ଘଇତା ପାଖରେ ତମେ ଯାଇକି ଶୋଉଛ। ପର ଟୋକାମାନଙ୍କ ପାଖରେ ଶୋଇକି ଧନ ଗେଲୁ ସୁନା କହିକିରି ଚିତା କାଟିକି ପଇସା ଆଣିକିରି ନିଜେ ଚଳୁଛ, ବଡ଼ଲୋକି ଚୋଦେଇ ହେଉଛ, ପର ସଂସାର ଭାଙ୍ଗୁଛ। ବେଧୁଆ ଘଇତା ମାନେ ନିଜ ସ୍ତ୍ରୀକୁ ଛାଡ଼ି ପର ମାଇକିନା ପାଖରେ ଯାଇକିରି ଶୋଉଛ। ରାତି ହେଲେ ତମ ରାକ୍ଷସ ରାକ୍ଷସୀ ରୂପ ବାହାରୁଛି। ତମେ କ'ଣ ଭଦ୍ର ଚୋଦେଇ ହେଉଛ ବା? ରାଣୀ ପଣ୍ଡା କାହା ପର ଘଇତା ପାଖରେ ଶୋଇଥିଲା ଯାଇକି? କେଉଁ ଟୋକାଠୁ ଗାଣ୍ଡି ମାରି ଖାଇଥିଲା? ଆଁ ଆସ, କିଏ ଗୋଟେ ଅଛି, ଆସ ମୋତେ କହିବ ମୁଁ କାହାଠାରୁ ଚିତା କାଟି କ'ଣ ଖାଇଛି, କାହା ପଇସାରେ ମୁଁ ଚଳିଛି, କିଏ ମୋତେ ଚଳେଇଛି, କିଏ ମୋତେ ଶୋଇବାକୁ ନେଇକି ଯାଇଥିଲା ହୋଟେଲକୁ। ଗୋଟେ ଗୋଟେ ପ୍ରମାଣ ଦେଖାଅ, ଆମେ ଜାଣିବା ତମେ ଠିକ୍ ଲୋକ। ମୁଁ ସତ କଥା କହେ ବୋଲି ସମସ୍ତଙ୍କ ପୁରା ବିନ୍ଧରେ ବାଜେ। ଆରେ ରାଣୀ ପଣ୍ଡା ତ ଖୁଲମ ଖୁଲା ସିଧା ସିଧା କଥା କହେ। ତମେମାନେ ତ ସବୁ ଭିତିରିଆ ସବୁ, ମାନେ ଯେଉଁ କହନ୍ତି ଭିତର ଭିତରେ ରହିକି ଯେଉଁ ପୋକ, ତମେ ସବୁ ଭିତରେ ରହିକି ତମେ ସବୁ ଖେଳ କର। ସେମାନେ କେବେ ବିସ୍କୁଟଟେ ଦେଇନଥିବେ। ଆରେ ଭାଇ, ସେ ବିସ୍କୁଟ ଦିଅନ୍ତୁ କି ଚୁଡ଼ା ଚାଉଳ ଦିଅନ୍ତୁ କି ଛତୁଆ ଗୁଣ୍ଡ ନ ଦିଅନ୍ତୁ ବାଳା, ମୋର କିଛି ଯାସ୍ ନାହିଁ। କିନ୍ତୁ ମୋତେ କାହିଁ ଏତେ ସେମାନେ ଅପମାନ ଦେଉଛନ୍ତି? ଆଁ ସତ୍ୟବାନ ସାବିତ୍ରୀ ଗୁଡ଼ାକ, ମୁଁ ଠିକ୍ କଥା କହେ ବୋଲି ସମସ୍ତଙ୍କର ଜାଗାରେ ବାଜେ। ଆରେ ହେ, ଇଏ କ'ଣ ଏମିତି କହୁଛି? ହଁ, କହିବ, ମୋର ଗଲତି ନାହିଁ। ମୁଁ କେବେ ଗଲତି କରିନି ଲାଇଫ୍ରେ। ତୁମେ ଯାଉନ, ମୋର ଗଲତି ଗୋଟେ ଖୋଜ, ଦେଖିବା କ'ଣ ପାଉଛ ତମେ। ଆରେ ରାଣୀ ପଣ୍ଡା ତ ଭଲ ପାଇକି ଶୋଇଛି ଟୋକାଙ୍କ ପାଖରେ। ଆଲୋ ବେଧେଇ ଦଳ, ତମେମାନେ ପରା ପଇସା ପାଇକି ଘଇତାମାନଙ୍କ ପାଖରେ ଶୋଉଛ, ପର ପଇସାରେ ରାଜ କରୁଛ, ଟୋକାମାନଙ୍କୁ ଫସେଇକିରି ତମେ ପଇସା ଆଣିକିରି ଚଳୁଛ। ଆମେ ଆଉ ଜାଣିନାହୁଁ ତମେ କେଡ଼େ କେତେ ନମ୍ବର ସତୀ, କେତେ ଭଦ୍ର ନାରୀମାନେ। ମୁଁ ସେଇମାନଙ୍କୁ କହୁଛି ଯେଉଁମାନେ ମୋତେ କହୁଛନ୍ତି ମୁଁ ପାଗଳି, ମୁଁ ତ ଦର୍ଶକ ବେଧେଇ, ବନ୍ଧୁ, ମୁଁ ଆଶା କରୁଛୁ ବେଶ୍ୟା, ଆପଣଙ୍କୁ ରାନୀ ମୁଁ ପଣ୍ଡାଙ୍କର ରାଣ୍ଡିଟା। ଏହି ଭିଡ଼ିଓଟି ବେହଦ ପସନ୍ଦ ଆସିଥିବ। ଯଦି ଦର୍ଶକ ବନ୍ଧୁ, ଆପଣଙ୍କୁ ଏହି ସତୀ ଭିଡ଼ିଓଟି ଭଲ ଗେହୀ ଲାଗିଲା, ଗୁଡ଼ାକ ତାହେଲେ ତମେ ତ ଭିଡ଼ିଓରେ ସବୁ ନିଶ୍ଚିତ ଗୋଟେ ଲାଇକ୍ ସତ୍ୟବାନ କରନ୍ତୁ। ଏମିତି ପୁରୁଷ ଭିଡ଼ିଓ ଗୁଡ଼ାକ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।